ହସ୍ପିଟାଲ ବେଡ୍ରେ ଘରର ଭେଣ୍ଡିଆ ପୁଅ, ଦୁଇଟି ଯାକ କିଡ଼ନୀ କାମ କରୁନି। ଡାକ୍ତର କହିସାରିଲେଣି ଶୀଘ୍ର କିଡ଼ନୀ ପ୍ରତ୍ୟାରୋପଣ ନକଲେ ଚାଲିଯିବ ଜୀବନ। ଅବସ୍ଥା ଗୁରୁତର ହେବାରୁ ହସ୍ପିଟାଲରେ ଭର୍ତ୍ତି କରିଦେଲେ, କିନ୍ତୁ ଏବେ କିଡ଼ନୀ ପ୍ରତ୍ୟାରୋପଣ ପାଇଁ ଅର୍ଥ ସାଜିଛି ବାଧକ। ବଲାଙ୍ଗୀର ସହର ଇନ୍ଦିରାନଗର ପଡ଼ାର ପ୍ରମୋଦ କୁମାର ନାୟକଙ୍କ ଏକମାତ୍ର ପୁଅ ପ୍ରଭୁ ପ୍ରକାଶ ନାୟକଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ସଠିକ୍ ଭାବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ପରେ ଆପଣ ନିଷ୍ପତ୍ତି କରିବେ ସହଯୋଗ କରିବେ କି ନାହିଁ। ଗତ 9 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଡାଇଲିସିସ୍ ହେଉଥିଲେ ପ୍ରଭୁ ପ୍ରକାଶ। ଧୀରେ ଧୀରେ ଅଚଳ ହୋଇଗଲା ଦୁଇଟି ଯାକ କିଡ଼ନୀ। ଡାକ୍ତର ଶୀଘ୍ର କିଡ଼ନୀ ପ୍ରତ୍ୟାରୋପଣ କରିବାକୁ କହିଲେ। ପ୍ରଭୁ ପ୍ରକାଶଙ୍କ ମା ସ୍ୱର୍ଣ୍ଣଲତା ପୁଅର ଜୀବନ ବଞ୍ଚାଇବା ପାଇଁ ନିଜ କିଡ଼ନୀ ଦେବାକୁ ରାଜି ହୋଇଗଲେ। ଧାର କରଜ ସହିତ କିଛି ଲୋକଙ୍କ ସାହାଯ୍ୟରେ ଏବେ ବିଶାଖାପାଟନାମର ଏକ ଘରୋଇ ହସ୍ପିଟାଲରେ ନିଜ ସ୍ୱାମୀଙ୍କୁ ଭର୍ତ୍ତି କରିଛନ୍ତି ପତ୍ନୀ ଚନ୍ଦ୍ରମା। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ମାତ୍ର 5 ଲକ୍ଷ ଟଙ୍କାର ସାହାଯ୍ୟ ମିଳିବ, କିନ୍ତୁ କିଡ଼ନୀ ପ୍ରତ୍ୟାରୋପଣ ପାଇଁ ଦରକାର 12 ଲକ୍ଷରୁ ଅଧିକ ଟଙ୍କା। ତେଣୁ ଏତେ ଟଙ୍କା କେଉଁଠୁ ଆଣିବେ? ପଇସାର ଚିନ୍ତାରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବିଶାଖାପାଟନାମରୁ ଭିଡ଼ିଓ ମାଧ୍ୟମରେ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ମୁଁ 9 ବର୍ଷ ହେଲାଣି ଡାଇଲିସିସ୍ ହୋଇଥିଲି। ଡାଇଲିସିସ୍ ହେବା ଦ୍ୱାରା ମୋର ସବୁ ଅଙ୍ଗ ୱିକ୍ ହୋଇଯିବାରୁ ଡକ୍ଟର ସାର୍ କହିଲେ ଟ୍ରାନ୍ସପ୍ଲାଣ୍ଟ ଏବେ ନିହାତି ଜରୁରୀ, ଟ୍ରାନ୍ସପ୍ଲାଣ୍ଟ ହେବା ଲାଗି 10ରୁ 12 ଲକ୍ଷ ଟଙ୍କା ଦରକାର ସାର୍। ମୁଁ OTV ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ସାହାଯ୍ୟ ମାଗିଥିଲି, କୌଣସି ଆଡ଼ୁ କିଛି ସାହାଯ୍ୟ ମିଳିଲାନି। ଅତି ଦେହ ସିରିୟସ୍ ହେବାରୁ ବିଗିଡ଼ି ଯିବାରୁ ମୋର ସ୍ତ୍ରୀ ମୋତେ ଆଣିକିନା 7 ହିଲ୍ ହସ୍ପିଟାଲରେ ଆଡ଼ମିଟ୍ କରିଛି। ଆଉ ଏବେ ଡକ୍ଟର କହୁଛନ୍ତି 5ରୁ 6 ଦିନ ଭିତରେ ଟ୍ରାନ୍ସପ୍ଲାଣ୍ଟ କର, ନହେଲେ ଅବସ୍ଥା ସାଙ୍ଘାତିକ ହେବ। ଆପଣମାନଙ୍କ ପୁଣି OTV ମାଧ୍ୟମରେ ମୁଁ ସାହାଯ୍ୟ ମାଗୁଛି, ଆପଣମାନେ କିଛି କିଛି ସାହାଯ୍ୟ କଲେ ମୁଁ ଆପଣଙ୍କ ଦ୍ୱାରା ନୂଆ ଜୀବନ ଫେରିପାରିବି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ତ 12ରୁ 15 ଲକ୍ଷ ଟଙ୍କା ଦରକାର ଥିଲା। ଆମ ପାଖରେ ତ 12ରୁ 15 ଲକ୍ଷ କ'ଣ, 12ରୁ 15 ପଇସା ବି ନଥିବାରୁ ଆମେ ଓଡ଼ିଶାବାସୀଙ୍କୁ OTV ମାଧ୍ୟମରେ ଜଣାଇଥିଲୁ, ହେଲେ କିଛି କିଛି ସାହାଯ୍ୟ ବି ମିଳିଥିଲା। ଆଉ କିଛି ସାହାଯ୍ୟ ମିଳିଲେ ମୋ ସ୍ୱାମୀଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ। ଆଉ 4ରୁ 5 ଦିନ ମଧ୍ୟରେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ଅଛି, ହେଲେ ଆମ ପାଖରେ ହେଲେ ଗୋଟାଏ ଟଙ୍କା ଏବେ ବି ନାହିଁ। ମୁଁ ସରକାରଙ୍କୁ ଓ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋ ସ୍ୱାମୀଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅନ୍ତୁ। ମୋ ସ୍ୱାମୀଙ୍କ ଜୀବନ ଆପଣମାନଙ୍କ ହାତରେ। ଇନ୍ଦିରାନଗରପଡ଼ାର ପ୍ରମୋଦ କୁମାର ନାୟକଙ୍କ ପୁଅ ପ୍ରଭୁ ପ୍ରକାଶ ଏକ ଅଟୋ ରଖି ପରିବାର ପ୍ରତିପୋଷଣ କରୁଥିଲେ। କୌଣସି ବଦଭ୍ୟାସ ନଥିବା ପ୍ରଭୁ ପ୍ରକାଶ 9 ବର୍ଷ ତଳେ ହଠାତ୍ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେ। ରୋଗର ଚିକିତ୍ସା ଓ ଡାଇଲିସିସ୍ ପାଇଁ ଅର୍ଥ ସାଜିଲା ବାଧକ। ଅଟୋକୁ ବିକ୍ରି କରି ଚିକିତ୍ସା ଆରମ୍ଭ କଲେ। ନିଜର ଚାଷ ଜମିବାଡ଼ି କିଛି ନାହିଁ, ଧାର ଉଦ୍ଧାର କରି 9 ବର୍ଷ ହେଲା ଚିକିତ୍ସା ଚାଲିଥିଲା। ଆଉ ଇଏ ହେଉଛି ସେ ସମୟର ଭିଡ଼ିଓ। ସ୍ତ୍ରୀ ଚନ୍ଦ୍ରମା ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଦୀର୍ଘ 9 ବର୍ଷ ହେଲା ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି। ସହର ଭିତରେ ନିଜ ବାପ ଘର ଥିବାରୁ ଭାଇମାନେ ମଧ୍ୟ ଅନେକ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଏବେ 6 ଲକ୍ଷ ଟଙ୍କା ଦରକାର ହେଉଥିବାରୁ ପରିବାର ତଥା ସମ୍ପର୍କୀୟଙ୍କ ଚିନ୍ତା ବଢ଼ିଯାଇଛି। ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ପ୍ରଭୁ ପ୍ରକାଶଙ୍କ ଶାଳକ। ଆଉ ଆପଣମାନଙ୍କର ହାତେ ଯଦି ଗୋଟେ ଜୀବନ ବଞ୍ଚିପାରୁଛେ ବୋଲେ ସେତାନୁ ଆଉ ବଡ଼ କଥା କିଛି ନୁହେଁ ସେ ଆଜ୍ଞା। ଆଜ୍ଞା ପଇସା ବାଧକ ସାଧୁଛି ଆଜ୍ଞା, ଆମେ ବହୁତ ଆଡ଼ୁ ବହୁତ ଚେଷ୍ଟା କରିକି ଯେତେ ପାରୁଛୁ ଆରେଞ୍ଜ କରୁଛୁ, କିଛି ଲୋକ ସାହାଯ୍ୟ ବି କରୁଛନ୍ ଆଜ୍ଞା, ଯେନ୍ଟାକି ସମୁଦ୍ରକେ ସଂଖ୍ୟା ପାଣି ହୋଇଯାଉଛେ ତାଙ୍କର ଲାଗି ସବୁଆଡ଼ୁ ଲାଗ ଲୁଗି ବି ଆଣିକରି ଆମେ ଏଇଟା କରୁଛୁ। ଲୋକମାନେ ଘରକେ ବି ମାଗି ଯାଉଛନ୍, ତ ଆମେ 2 ଭାଇ ଅଛୁ ଆଜ୍ଞା, ସବୁଆଡ଼ୁ ପ୍ରଚେଷ୍ଟା କରୁଛୁ, ଯିଏ ଯେନ୍ତା ପାରୁଛୁ ପ୍ରଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ପାଖେ କିଛି ସମ୍ବଳ ନାହିଁ ନବା, ଆପଣମାନଙ୍କୁ ହାତ ଯୋଡ଼ିକି ଯାହା ଅନୁରୋଧ କରିମି। ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ପ୍ରଭୁ ପ୍ରକାଶଙ୍କ ଜୀବନ ଯନ୍ତ୍ରଣା ଅତିଷ୍ଠ ହୋଇପଡ଼ିଲାଣି। ସରକାରୀ ସ୍ତରରେ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ ପୁଣି ଥରେ ରୋଗ ଶଯ୍ୟାରୁ ସୁସ୍ଥ ହୋଇ ଉଠିବେ ପ୍ରଭୁ ପ୍ରକାଶ। ହସ୍ପିଟାଲ ବେଡ୍ରେ କିଡ଼ନୀ ରୋଗୀ, ଅର୍ଥ ଅଭାବରୁ ହୋଇପାରୁନି ଅପରେସନ, ସାହାଯ୍ୟ ସହଯୋଗ ଅପେକ୍ଷାରେ ପ୍ରଭୁ ପ୍ରକାଶ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡ଼ିଶା ରିପୋର୍ଟର।